ନମସ୍କାର, ମୁଁ ସମ୍ବିତ। ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ରେ ଆମେ ଆଲୋଚନା କରିବା ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ, ଯାହାକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ଚର୍ଚ୍ଚା ଚାଲିଛି। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖବରରୁ। ସ୍ଲୋଭାକିଆ ରାଷ୍ଟ୍ରପତିଙ୍କ ସହ ଯୋଗ କରିଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ଲୋଭାକିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାର ରାଷ୍ଟ୍ରପତିଙ୍କ ସହ ଏକ ଯୋଗ ପ୍ରଦର୍ଶନରେ ଯୋଗ ଦେଇଥିଲେ। ଆନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ଏହି କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ସୃଷ୍ଟି କରିଛି। ଏହା କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ବରଂ ଭାରତର ଯୋଗ ପରମ୍ପରାକୁ ବିଶ୍ୱ ସ୍ତରରେ ପ୍ରଚାର କରିବାର ଏକ ପ୍ରୟାସ ବୋଲି ଦେଖାଯାଉଛି। ସୋସିଆଲ ମିଡିଆରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ଆସୁଛି। କେହି ଏହାକୁ ଭାରତର ସଫ୍ଟ ପାୱାରର ପ୍ରଦର୍ଶନ ବୋଲି କହୁଛନ୍ତି, ଆଉ କେହି କହୁଛନ୍ତି ଯେ ଦେଶୀୟ ସମସ୍ୟା ଉପରେ ମଧ୍ୟ ସମାନ ଧ୍ୟାନ ଦିଆଯିବା ଦରକାର। ତେବେ ଏକ କଥା ସ୍ପଷ୍ଟ, ଯୋଗ ଆଜି ବିଶ୍ୱରେ ଭାରତର ଏକ ଶକ୍ତିଶାଳୀ ପରିଚୟ ହୋଇପାରିଛି। 2, ସ୍ଲୋଭାକିଆର ସର୍ବୋଚ୍ଚ ସମ୍ମାନ ପାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟରେ ବ୍ୟବସାୟ, ପ୍ରଯୁକ୍ତି, ଶିକ୍ଷା, ପ୍ରତିରକ୍ଷା ଏବଂ ଏଆଇ କ୍ଷେତ୍ରରେ ସହଯୋଗ ବଢ଼ାଇବା ନେଇ ଆଲୋଚନା ହୋଇଥିଲା। ଏହି ସମ୍ମାନକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ସମର୍ଥକମାନେ ଏହାକୁ ଭାରତର ବଢ଼ୁଥିବା ଆନ୍ତର୍ଜାତୀୟ ପ୍ରଭାବର ପ୍ରତୀକ ବୋଲି କହୁଛନ୍ତି। ଅନ୍ୟପଟେ କିଛି ଲୋକ କହୁଛନ୍ତି ଯେ ଏପରି ସମ୍ମାନର ପ୍ରକୃତ ପ୍ରଭାବ ସାଧାରଣ ନାଗରିକଙ୍କ ଜୀବନରେ କେତେ ପଡୁଛି, ସେଥିନେଇ ମଧ୍ୟ ଆଲୋଚନା ହେବା ଦରକାର। ତଥାପି ଆନ୍ତର୍ଜାତୀୟ କୂଟନୀତି ଏବଂ ସମ୍ପର୍କ ବିକାଶ କୌଣସି ଦେଶର ଦୀର୍ଘମିଆଦୀ ଉନ୍ନତି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। 3, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ନେଇ ବଢୁଛି ବିବାଦ। ଏବେ ଆସିବା ତୃତୀୟ ଏବଂ ଅତ୍ୟନ୍ତ ଚର୍ଚ୍ଚିତ ଖବରକୁ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ନେଇ ଏକ ଭିଡିଓକୁ କେନ୍ଦ୍ର କରି ବଡ଼ ବିବାଦ ସୃଷ୍ଟି ହୋଇଛି। ଶ୍ରୀ ଅକାଳ ତଖ୍ତ ସାହିବ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କଡ଼ା ମତ ପ୍ରକାଶ କରାଯାଇଛି। ଅନ୍ୟପଟେ ଆମ ଆଦମୀ ପାର୍ଟି କହୁଛି ଯେ ଭିଡିଓଟି ସତ୍ୟ ହୋଇପାରେ, କିନ୍ତୁ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ସ୍ପଷ୍ଟ। ଏପରି ସମ୍ବେଦନଶୀଳ ମାମଲାରେ ତଥ୍ୟ, ପ୍ରମାଣ ଏବଂ ଆଇନଗତ ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ, କାରଣ ଧାର୍ମିକ ଭାବନା ଏବଂ ରାଜନୈତିକ ପ୍ରଭାବ ଦୁହେଁ ଏହି ପ୍ରସଙ୍ଗ ସହ ଜଡ଼ିତ ଅଛି। ସମାପନ। ଆଜିର ପ୍ରମୁଖ ପଲିଟିକାଲ ନ୍ୟୁଜ୍ ଅପଡେଟ୍ ଏତିକି। ଦେଶ ଓ ବିଶ୍ୱର ରାଜନୀତି, କୂଟନୀତି ଏବଂ ଜନସାଧାରଣଙ୍କ ସହ ଜଡ଼ିତ ସମସ୍ତ ବଡ଼ ଖବର ଆମେ ଆପଣଙ୍କ ପାଖକୁ ନେଇ ଆସୁଥିବୁ। ଏହି ତିନୋଟି ଖବର ଉପରେ ଆପଣଙ୍କ ମତ କ'ଣ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ସମ୍ବିତ, ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ନମସ୍କାର, ଧନ୍ୟବାଦ।